ଆଜି କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବେ ଗତ ଜୁଲାଇ 7 ତାରିଖରେ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାରର ମନ୍ତ୍ରିମଣ୍ଡଳର ରିସଫଲ ହେଲା, ପୁନର୍ବିନ୍ୟାସ ହେଲା, ସେଇ ଅଦଳ ବଦଳରେ ନୂଆକି ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ, କମ୍ୟୁନିକେସନ୍, IT, ଓଡ଼ିଶାର ଆମର ବିଶିଷ୍ଟ ଆଦିବାସୀ ନେତା ବିଶ୍ୱେଶ୍ୱର ଟୁଡ଼ୁଙ୍କୁ ଆଦିବାସୀ ବ୍ୟାପାର ବିଭାଗ, ଟିକେ ଚୁପ୍ ରହିଲେ, ଆଦିବାସୀ ବ୍ୟାପାର ବିଭାଗ, ଜଳସମ୍ପଦ ବିଭାଗ ଆଉ ମୋତେ ଶିକ୍ଷା ତଥା କୌଶଲ୍ୟ ବିକାଶ ବିଭାଗର ଦାୟିତ୍ୱ ମିଳିଛି। ଓଡ଼ିଶାକୁ ଏଥର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରାଧାନ୍ୟ ଦେଇକି 7ଟି ବିଭାଗର ଦାୟିତ୍ୱ ଦେଇଛନ୍ତି। ରେଳ, କମ୍ୟୁନିକେସନ୍, ଶିକ୍ଷା, ଟ୍ରାଇବାଲ ଆଫେୟାର୍ସ, ଜଳସମ୍ପଦ, IT, ଯେଉଁଗୁଡ଼ିକର ପ୍ରତ୍ୟକ୍ଷ ସମ୍ପର୍କ ସ୍କିଲ୍ ଡେଭଲପମେଣ୍ଟ, ଓଡ଼ିଶା ଭଳିଆ ରାଜ୍ୟ ପାଇଁ ଅନେକ ଅଛି, ସେ ବିଭାଗଗୁଡ଼ିକର ଦାୟିତ୍ୱ ଏବେ ଆମକୁ ମିଳିଛି। ଆଜି ସକାଳୁ ଶ୍ରୀ ବୈଷ୍ଣବ ମୁଁ ଆସି ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଆଙ୍କର ଆରାଧ୍ୟ, ହିନ୍ଦୁ ସମାଜର ପରମ ଶ୍ରଦ୍ଧାର କେନ୍ଦ୍ର ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଏଇଠିକି ପହଞ୍ଚିଛୁ। କରୋନାର ପ୍ରକୋପ କାରଣରୁ ମନ୍ଦିରର ସ୍ଥାନୀୟ ଅଧିବାସୀଙ୍କର ଦର୍ଶନ ଆରମ୍ଭ ହୋଇଛି। ଏବେ ଆମେ ସେ ନିୟମକୁ ସମ୍ମାନ ଦେଇକି ଆଜି ଆମେ ଏଇଠି ଅରୁଣସ୍ତମ୍ଭ ପାଖରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ ଅର୍ଜନ କରଲୁ। ୟାର ପୂର୍ବରୁ ପବିତ୍ର ସାକ୍ଷୀଗୋପାଳକୁ ବି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସାକ୍ଷୀଗୋପାଳ କେବଳ ଆମର ଓଡ଼ିଆଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଧାର୍ମିକ ସ୍ଥାନ ନୁହେଁ, ଗତ ଶତାବ୍ଦୀର, ବିଂଶ ଶତାବ୍ଦୀର ନୂଆ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଆମର ମହାପୁରୁଷମାନେ ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ ଦେଖିଥିଲେ, ତାର ଏନ୍ତୁଡ଼ି ଶାଳ ସାକ୍ଷୀଗୋପାଳ ହିଁ ଅଛି, ବକୁଳ ବନ ବିଦ୍ୟାଳୟ ଅଛି। ମୋତେ ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ମୋ ମନ ଭିତରେ ଗୋଟିଏ ଆକାଂକ୍ଷା ଥିଲା, ସଂକଳ୍ପ ମୁଁ କରିଥିଲି ଯେ ମୁଁ ଓଡ଼ିଶା ଯିବା ମାତ୍ରେ ହିଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ଅନନ୍ୟ ସ୍ୱତନ୍ତ୍ରତା ସଂଗ୍ରାମର ଲଢ଼େଇ ପାଇଁ, ଭାରତକୁ ଓ ଓଡ଼ିଶାକୁ ପୁନଃନିର୍ମାଣ କରିବା ପାଇଁ ଯେଉଁ ପ୍ରୟୋଗ ସେ କରିଥିଲେ, ସେ ପବିତ୍ର ଭୂମିକୁ ଥରେ ମୁଁ ଦର୍ଶନ କରିବି। ଆଜି ସେ ସୌଭାଗ୍ୟ ଆମକୁ ମିଳିଛି, ଉଭୟ ଜାଗାକୁ, ଏ ପବିତ୍ର ସ୍ଥାନ ଦ୍ୱୟକୁ ଦର୍ଶନ କରିକି ଆମେ ଏବେ ପୁରୀରେ ପହଞ୍ଚିଛୁ। ମୁଁ ଆଜିର ଅବସରରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସମଗ୍ର ଦେଶବାସୀଙ୍କୁ ଗୋଟିଏ ସୁଖଦ କଥା କହିବା ପାଇଁ ଚାହିଁମି। ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2020 ଜୁଲାଇ 29 ତାରିଖ ଦିନ ଦେଶ ପାଇଁ 34 ବର୍ଷ ପରେ ନୂତନ ରାଷ୍ଟ୍ରୀୟ ଶିକ୍ଷା ନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯାହାକୁ କି ଏବେ 1 ବର୍ଷ ପୂରିଲା, ତାକୁ ଲାଗୁ କରାଯାଇଛି। ମୋ ପାଇଁ ଏକ ପରମ ଆନନ୍ଦର ବିଷୟ, ସେଇ ଯେଉଁ ଖସଡ଼ା ଅଛି, ସେ ଖସଡ଼ାକୁ ଆମର ଏଇ ପୁରୀ ଜିଲ୍ଲାରେ ସାକ୍ଷୀଗୋପାଳରେ ପଞ୍ଚସଖା 100 ବର୍ଷ ପୂର୍ବରୁ ସେଇ ଶିକ୍ଷାକୁ ହିଁ ଭାବିଥିଲେ। ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା, ଯାହାକୁ ଆଜି ଆମେ ଭୋକେସନାଲ୍ ଆଉ ସ୍କିଲ୍ ଡେଭଲପମେଣ୍ଟ କହୁଛୁ, ତାର କଳ୍ପନା ବକୁଳ ବନ ବିଦ୍ୟାଳୟରେ ଆରମ୍ଭ କରାଯାଇଥିଲା। ମୁଁ ଆଜି ସେଇପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ମୋର ଭଳିଆ ଜଣେ ସାଧାରଣ ଓଡ଼ିଆ ପିଲାକୁ, ଓଡ଼ିଆ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ଶିକ୍ଷା ବିଭାଗ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ, କୌଶଲ୍ୟ ବିଭାଗ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ, ତା ସହ ଓଡ଼ିଶାକୁ ରେଳ, କମ୍ୟୁନିକେସନ୍, IT, ଟ୍ରାଇବାଲ ଆଫେୟାର୍ସ, ୱାଟର ରିସୋର୍ସ,
जार प्रत्यक्ष संपर्क मुझे ये शुणुली साकी गोपाल नागरिक संवर्धना सभा श्री वैष्णव संकल्प करुंट प्रधानमंत्री योजना को साकार करने घरे घरे इंटरनेट पहुँचवाई कोरोना बेले आम समस्ते अनुभव कले इंटरनेट्र आवश्यकता कौन 50,000 ओडिशार गाँ को 4.5 कोटी लोकों पर 1 कोटी घरे इंटरनेट पहुँचवा अधिकारु अधिका लोकों घरे इंटरनेट पहुँचवार दायित्व भी ओडिया लोकों को एथर मिली आम पारु पर्यंत महाप्रभु का आशीर्वाद नहीं कि आपको पूरा करूँ नुआ भारत नुआ ओडिशा पूर्वोदय जो विकास प्रयोगशाला नरेंद्र मोदी ओडिशा पाई करिसंती ताको हम आकु नबो ओडिया विश्वविद्यालय आपण समय राज्य सरकार बद प्रयास करथिले सत्यवादी रे बकुल बनरे देखंतु मु विगत 45 दिन ला शिक्षा विभाग दायित्व रछ मु जने ओडिया भाषा केवल नुहे भारतीय भाषा रे पाठ पढा हो जार प्रबल प्रवक्ता अन्य कहीं नुहे स्वयं प्रधानमंत्री नरेंद्र मोदी यही बड़दाण्ड साक्षी अच्छी आपण माने साक्षी अच्छा 13 मसीहा गुंडीचा बेले श्री नरेंद्र मोदी आसिक ये ओडिशा रे ओडिया भाषा रे संबोधित करते तेणु ओडिया भाषा आम समस्त प्रिय भाषा स्थानीय सरकार गोटे ओडिया विश्वविद्यालय परिकल्पना कर यहाँ गोटे साधु उद्यम स्वागत यज्ञ पदक्षेप भारत सरकार तरफ मु अनुध्यान करिय खसड़ा अनुजाई एबे एबे आमे 14 टी भाषा 14 टी इंजीनियरिंग कॉलेज रे 5 टी आंचलिक भाषा रे इंजीनियरिंग भलिया क्लिष्ट विषय को पढ़ेबा आरंभ करिछु आगामी दिन रे मेडिकल हो इंजीनियरिंग हो किंबा अन्य उच्च शिक्षा हो सी भी ओडिया भाषा रे हो ओडिया भाषा रे थिबा चिलिका संबंध रे जो कविता आमर साहित्यकार मान लिखिछन्ति महाप्रभुंकर सामाजिक समरसता उपरे जो लोक कथा आमर अछि जो ऐतिहासिक युक्त कथा अछि माणिक गौडुणीर कहानी हो कांची विजयर कहानी हो जो ओडिया भाषा रे अछि ए गुड़िक ओडिया भाषा रु ट्रांसलेट करके सर्वभारतीय भाषा रे अन्यान्य भाषा रे भी अणा जीव तार योजना आम आरंभ करुचु यही कार्यक्रम रे ओडिया भाषा सर्वाग्रे रहिबो एठिकार सरकारंकर ओडिया विश्वविद्यालय रे पदक्षेप को भारत सरकार यथासंभव साहाय्य करिवार दायित्व नबो ता उपरे भी भारत सरकार ओडिया भाषा को आहुरी दृढ़ीकरण करिबा पई सबु प्रकार योजना करिवो।